ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସପ୍ତାହରେ ଯାତ୍ରା କରିକି ସମସ୍ୟାରେ ପଡ଼ିପାରନ୍ତି। ଚାକିରିରେ ଉନ୍ନତି କରିବେ, ଚାକିରିରେ ସ୍ଥାନାନ୍ତରଣ ଯୋଗ ରହୁଛି, ବିଦେଶ ଯାତ୍ରା କରିବାର ମଧ୍ୟ ଅବସର ପ୍ରାପ୍ତ ହେବ ଏବଂ ସାନମାନଙ୍କ ସାହାଯ୍ୟ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେହି ହିସାବରେ ସଫଳତା କମ୍ ଆକାରରେ ପ୍ରାପ୍ତ ହେବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହୁଛି, ପ୍ରତ୍ୟେକ ସଦସ୍ୟଙ୍କ ସହିତ ଉତ୍ତମ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। ନିଜ ନାମରେ କିଛି କାର୍ଯ୍ୟ ପ୍ରାରମ୍ଭ କରି ସଫଳତା ମଧ୍ୟ ପ୍ରାପ୍ତ କରିବେ। ଭାବପ୍ରବଣତାର ମଧ୍ୟ ଶିକାର ହୋଇ କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ସନ୍ଧ୍ୟା ସମୟରେ ଦୂରଯାତ୍ରା କରନ୍ତୁ ନାହିଁ, ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ। ଉତ୍ତମ ଧନ ଆୟ ଧନ ସଞ୍ଚୟର ମଧ୍ୟ ଯୋଗ ଲକ୍ଷ୍ୟ କରିବେ। ଏ ସପ୍ତାହରେ କିଛି ଅର୍ଥ ବିନିଯୋଗ କରି ମଧ୍ୟ ଲାଭବାନ ହୋଇପାରିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ ଆପଣ ଏବଂ ଘରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିବ। ବିବାହ ଆଦି ମାଙ୍ଗଳିକ କର୍ମ ମଧ୍ୟ ଘରେ ଅନୁଷ୍ଠିତ ହେବାର ସୂଚନା ପ୍ରାପ୍ତ କରିବେ। ନିଜ ଉପରେ ଆତ୍ମବିଶ୍ୱାସ ବଢ଼ିବ, ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ଆଞ୍ଜନେୟାୟ ବିଦ୍ମହେ ପବନ ସୁତାୟ ଧୀମହି ତନ୍ନୋ ମାରୁତି ହି ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହରେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 3। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।